ବାଲେଶ୍ୱର ଯାଉ ଯାଉ ରାସ୍ତାରେ ଆମର ବାହାଘର ହେଇଯିବ ବୋଲି ମୁଁ ଜମା ବି ସ୍ୱପ୍ନରେ ଭାବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗକୁ। ଏଠି ଆମେ ଗାଡ଼ିରୁ ଓହ୍ଲେଇ ପରେ ଦିଦିଙ୍କର ମୋର ପୁରା ବାହାଘର ଷ୍ଟାଇଲ୍ ହେଇଯାଇଥିଲା, କାହିଁକି ନା ତାଙ୍କ ଓଢ଼ଣା ସହିତ ମୋ ଓଢ଼ଣା ପୁରା ବନ୍ଧନରେ ବାନ୍ଧିଥିଲା। ଆଉ ସେ ବନ୍ଧନକୁ କାଟିକି ଆମେ ଚାଲିଲୁ ଥଣ୍ଡା ପିଇବାକୁ। ଆଉ ଥଣ୍ଡା ପିଇ ସାରିକି ଏଠି ମାର୍କେଟରେ ଟିକେ ଠିଆ ହେଇକି ପବନ ଖାଉ। ଯେହେତୁ ସାର୍ଙ୍କର ଗାଡ଼ି କାମ ସରିନଥିଲା, ଏଠି ଗାଡ଼ି କାମ ସରିଲା ପରେ ପୁଣି ବାହାରି ଆସିଥିଲୁ ଆମ ଇନଷ୍ଟିଚ୍ୟୁଟ୍। ଆଉ ଇନଷ୍ଟିଚ୍ୟୁଟ୍ରେ ଟିକେ ସାର୍ଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ତାପରେ ପରୀକ୍ଷାକୁ ନେଇକି ଆଲୋଚନା ଚାଲିଲା। ଆଉ ଆଲୋଚନା ପରେ ଆମେ ପୁଣି ବାହାରି ଆସିଥିଲୁ ମାର୍କେଟ, କାହିଁକି ନା ଏଠି ସାର୍ଙ୍କର ଟିଭିଏସ୍ ସୋରୁମ୍ରେ କାମ ଥିଲା। ଆଉ ଗାଡ଼ି ସର୍ଭିସିଂ କରିବାକୁ ଆସୁ ମାନେ ଘଣ୍ଟା ଘଣ୍ଟା ବସିବାଟା ଫାଇନାଲ୍। ସତ କହିବି ସାଙ୍ଗମାନେ, ଗୋଟେ ବର ଯଦି ବାହା ହେଇକି ଥିବ, ତାହେଲେ ସେ ବାହା ହେଇକି ଫେରି ଆସିଥିବ, କିନ୍ତୁ ଗାଡ଼ି ସର୍ଭିସିଂ ସରିନଥିବ। ସେଥିପାଇଁ ଯିଏ ବି ଗାଡ଼ି ସର୍ଭିସିଂ କରିବାକୁ ଯାଆନ୍ତି, ମୁଁ ତାଙ୍କ ସହିତ ଯିବାକୁ ବହୁତ ବିରକ୍ତ ଲାଗେ। ଆଉ ଗାଡ଼ି ସର୍ଭିସିଂ କରିକି ଆସି ଆମେ ପଳେଇ ଆସିଥିଲୁ ଫଳ ମାର୍କେଟ, କାହିଁକି ନା ଏଠି ଫଳ ମାର୍କେଟରେ ବହୁତ ଫଳ ଶସ୍ତା। ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ଭାବି ନେଇଥିଲୁ ଫଳ କିଣିବୁ। ହେଲେ ଆଗରୁ ଯେହେତୁ ପେଟରେ ମୂଷା ଦୌଡ଼ୁଥିଲା, ଆଗରୁ ପଳେଇ ଆସିଥିଲୁ ହୋଟେଲ। ଆଉ ଏଠି ମାଛ ମିଲ୍ ଅର୍ଡ଼ର କରିଦେଇ ଖାଇବାକୁ ବି ଲାଗିଯାଏ।